ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟିକି ଆପଣ ଭଲ ଲାଗୁଥିଲେ ବହୁ ସଂଖ୍ୟାରେ ସବସ୍କ୍ରାଇବ୍ ଓ ସେୟାର କରିବାକୁ ଅନୁରୋଧ। ଦର୍ଶକ ବନ୍ଧୁ, ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟ ଯେଉଁ ଆର୍ଟିଆଇ ଅଛି, ଆପଣ ଆର୍ଟିଆଇ ଆକ୍ଟ କେମିତି ଚାଲୁଛି, ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାପାଳଙ୍କର ଗୋଟିଏ କାରନାମା ପଦାକୁ ଆସିଛି। ଆମେ ବର୍ତ୍ତମାନ ସେ ଚିଠି ଦେଖାଉଛୁ। ଆର୍ଟିଆଇରେ ଷ୍ଟ୍ରିକ୍ଟଲି ଲେଖା ହେଇଛି, ଯେତେବେଳେ ତାଙ୍କର ପିଆଇଓକୁ କିଏ ପ୍ରଥମ ଆପ୍ଲିକେସନ୍ ଦେବ, ଗୋଟିଏ ମାସ ଭିତରେ ତାର ଉତ୍ତର ଦେବା ପାଇଁ ସେମାନେ ବାଧ୍ୟ। କିନ୍ତୁ ଏଠି ଆମେ ଯାହା ଦେଖୁଛୁ, ଗୋଟିଏ ବର୍ଷ ପରେ ତାଙ୍କର ଲାଗିଯାଉଛି। ସେ 2024 ଜୁନ୍ ମାସରେ ଆପ୍ଲାଏ କରିଥିଲେ, ତାଇ ବର୍ତ୍ତମାନ ସେ ପାଇଛନ୍ତି 2025 ଜୁନ୍ ମାସରେ, ଆପାତତଃ ଏକ ବର୍ଷ ପରେ, ଯାହାକି ଷ୍ଟ୍ରିକ୍ଟଲି ଲେଖା ହେଇଛି ଏକ ମାସ ଭିତରେ ଦେବା ପାଇଁ ବାଧ୍ୟ। ନଦେଲେ ଏଇଆ ତାଙ୍କ ପାଇଁ ପ୍ରାବଧାନ ଅଛି, ଏଇ ଦଣ୍ଡ ଅଛି। ବର୍ତ୍ତମାନ ସରକାର ଆ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଆମେ ଦେଖିବାକୁ ବାକି ରହିଲା। କଳାହାଣ୍ଡି କଲେକ୍ଟର କ'ଣ ଆଇନର ଉର୍ଦ୍ଧ୍ୱରେ କି? ଏଇ ଯେଉଁ ଅଭିଷେକ ଯୋଶୀଙ୍କି ସେ ଲେଖିଛନ୍ତି, ଏଇ ଭଦ୍ରଲୋକ ଆପ୍ଲାଏ କରିଥିଲେ ଏବଂ ଆପ୍ଲାଏ କରିବାର ବର୍ଷେ ଲାଗିଗଲା। ମମତା ଦାସ ଯିଏ ଆସିଷ୍ଟାଣ୍ଟ କଲେକ୍ଟରଙ୍କ ନାଁରେ ପିଆଇଓ ଆସିଛି, ଇଏ ବର୍ତ୍ତମାନ ଆପଣ ଇଏ ପ୍ରଶ୍ନ ଉଠାଉଛି, ଆର୍ଟିଆଇ କି ଏମାନେ ଫୁ କରିଦେଉଛନ୍ତି। ଆର୍ଟିଆଇର ଭାୟୋଲେସନ୍ ହେଇଛି ଏବଂ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଲାଗି ସାଧାରଣରେ ଦାବି ହେଉଛି। ସରକାର ମଧ୍ୟ ଚୁପ୍ ହେଇ ବସିଲେ ହେବ ନାହିଁ। ସରକାର ବର୍ତ୍ତମାନ କଳାହାଣ୍ଡି କଲେକ୍ଟରଙ୍କୁ ଏ ବାବଦରେ ସସ୍ପେଣ୍ଡ କରିବେ କି ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ନାଁ ଉପରେ ନେବେ, ସରକାରଙ୍କ ଉପରେ ନିର୍ଭର। କିନ୍ତୁ ଫାଇନ୍ର ମଧ୍ୟ ବନ୍ଦୋବସ୍ତ ହେଇଛି। ଏ ଫାଇନ୍ କାହାଠୁ ଆଦାୟ କରାଯିବ, ତାହା ଦେଖିବାକୁ ବାକି ରହିଲା। ଦର୍ଶକ ବନ୍ଧୁ, ଏହାକୁ ଯଦି ଆପଣ ଭଲ ଲାଗିଥାଏ, ଏ ଉପସ୍ଥାପନା ଆପଣଙ୍କୁ ଭଲ ଲାଗିଥାଏ, ଏହାକୁ ବହୁ ସଂଖ୍ୟାରେ ସବସ୍କ୍ରାଇବ୍ ଓ ସେୟାର କରିବା ପାଇଁ ଆପଣଙ୍କୁ ଅନୁରୋଧ କରିବା ସହିତ ଆପଣଙ୍କର ବହୁ ମୂଲ୍ୟ କମେଣ୍ଟ ଆମେ ଆଶା ରଖିବୁ।